ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଯାଇଛୁ ଠାକୁରଙ୍କ ପାଖକୁ ଆସିଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପ୍ରଥମେ ମାଆଙ୍କ ମନ୍ଦିରକୁ ଆସିଛୁ, ମା ଶାରଳାଙ୍କ ମନ୍ଦିରକୁ। ତ ଦେଖନ୍ତୁ, ମୁଁ ଦେଖାଉଛି, ବର୍ତ୍ତମାନ ଦୀପ ଲଗେଇବାକୁ ଆସିଛୁ। ଦେଇଗଲା ଦୀପ ଲଗେଇବାକୁ। ତ ଫାଇନାଲ୍ ଆମେ ବର୍ତ୍ତମାନ ଦୀପ ଲଗାଉଛୁ। ଦୀପ ଲଗାଇ ସାରିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ବୁଲେଇକି ବି ଦେଖେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି। ମନ୍ଦିରର ଭିଉ କିଛି ଏମିତି ଅଛି। ଆଜି ଅଳ୍ପ ଭିଡ଼ ଅଛି। ତ ମୋ ପଛରେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଯେଉଁଟା ମୁଖ୍ୟ ଦ୍ୱାର, ପ୍ରଥମ ଦ୍ୱାର। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ତାପରେ ସେକର ପଟେ ବି ଅଛି, ମୁଁ ଦେଖେଇବି ଦୋକାନ ଫୋକାନ। ତ ଏକର ପଟେ ରହିଲା ମାଆଙ୍କର ଯେଉଁଟା ଅଛି ପୋଖରୀ ଟାଇପ୍ର ଗୋଟେ ପୋଖରୀ, ମଝିରେ ଅଛନ୍ତି ଠାକୁର। ତ ଦେଖନ୍ତୁ, ମାଆଙ୍କ ମନ୍ଦିର ଏଠି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ମୁଁ ମନ୍ଦିର ଭିତରକୁ ବର୍ତ୍ତମାନ ଆସିକି ଦେଖାଉଛି ମାଆଙ୍କ। ଦେଇ ଆମ ସୁନୁ ଆଗରେ ଯାଉଛନ୍ତି, ଏଲି ପଛରେ ତାର ଫଟୋ ଉଠିବାରେ ଲାଗିଛି। ଦେଖୁଛି ମାଆଙ୍କୁ, ଦେଖନ୍ତୁ, ଜଗତ ଜନନୀ ବସିଛନ୍ତି ସାମ୍ନାରେ। ଆଜି ବହୁତ ଭିଡ଼ ଅଳ୍ପ ଅଛି, ଏତେ ବି ଭିଡ଼ ନାହିଁ, ଫିର୍ ବି ଅଳ୍ପ ଭିଡ଼ ଅଛି। ପଛକରେ ଅଳ୍ପ ଦେଖେଇବି। ବର୍ତ୍ତମାନ ଠାକୁର ଦେଖନ୍ତୁ, ଭିଡ଼ ହେଇଛି। ଆଉ ମାଆଙ୍କର ବହୁତ କୃପା ବି ରହିଛି, ଯେମିତିକି ମାଆଙ୍କ କୃପାରୁ ସାରଳା ଦାସ ଯାଇକି ମହାକବି ହେଇପାରିଥିଲେ। ମା ଶାରଳାଙ୍କ କୃପାରୁ ମହାକବି ବି ହେଇପାରିଥିଲେ। ତ ବହୁ ମାଆଙ୍କର ବହୁତ କୃପା ବି ରହିଛି। ତ ସେଥିପାଇଁ ଆଜି ଆମର ଆସିବାର କାରଣ କି ଆମର ଗୋଟେ ମାନସିକ ଥିଲା ମାଆଙ୍କ କତିରେ, ତ ସେଥିପାଇଁ ଆମେ ଆସିଥିଲୁ ମାଆଙ୍କ ପାଖକୁ। ତ ଦେଖିପାରୁଥିବେ, ତ ମାଆଙ୍କୁ ଦେଖିଲେ। ତ ଚାଲନ୍ତୁ, ବାହାର କିଛିଟା ଦେଖାଉଛି ମୁଁ ବାହାର। ଯେମିତିକି ଏପଟେ ଗୋଟେ ମୋ ସାଇଡ଼୍ରେ ଅଛନ୍ତି ବାବାଙ୍କ ମୂର୍ତ୍ତି, ବାବା ଗଣେଶଙ୍କ ମୂର୍ତ୍ତି ଏ ସାଇଡ଼୍ରେ। ଏଠି ମନ୍ଦିର ଏଠି ଅଛି ଏକରେ। ଏଠି ଆଇଲେ ଆସିଲେ ନମସ୍କାର ହଉ। ତ ଏଠି ବାବାଙ୍କ ଦେହରୁ ଗୋଟେ ଫୁଲ ଧରିଲା, ତ ସେଥିପାଇଁ ଫୁଲ ସେଠି ଦେଖନ୍ତୁ, ବର୍ତ୍ତମାନ ପହିଲା ଫୁଲ, ଫୁଲ ବର୍ତ୍ତମାନ ପହିଲା ଏନାକି। ତ ଆଣନ୍ତୁ ଫୁଲ, ବର୍ତ୍ତମାନ ଫୁଲ ବି ପଳେଇ ଆସିଛି। କୁହନ୍ତି ଈଶ୍ୱରଙ୍କ ଦେହରୁ, ଦେବାଦେବୀଙ୍କ ଦେହରୁ ଫୁଲ ଗଡ଼ିଲେ ଶୁଭ ଦେଖିଲେ। ତ ସେଇଟା ମୋ ଭାଗ୍ୟରେ ଥିଲା, ତ ସେଥିପାଇଁ। ଏଇଟା ହେଉଛି ମାଆଙ୍କ ମନ୍ଦିର ପଛକରେ ଯେଉଁଟା ଭୋଗ ଦୋକାନ, ଡୋରି ଫୋରି ଲଗାଯାଏ। ତ ପଛକରେ ଏଇଟା, ଏଇଟା ଭୋଗ ଦୋକାନ ଅଛି। ତ ମୁଁ ବୁଲେଇକି ଦେଖୁଛି, ଦେଖନ୍ତୁ। ବୁଲି ପାରିକି ଆସିବ। ତମେ ଯାଉନ, ଫେରିକି କାଇଁ ଆସୁଛ? ତମେ ଯାଉଛ ଫେରିକି କାଇଁ? ତ ଆପଣ ଯଦି ଆସିନାହାନ୍ତି, ଥରେ କେତେବେଳେ ଆସିକି ଥରେ ମାଆଙ୍କ ମନ୍ଦିର ବୁଲି ଯାଆନ୍ତୁ। ବାବା ଗୋରେଖନାଥଙ୍କ ପୀଠଠାରୁ ବହୁତ କମ୍ ବାଟରେ ମାଆଙ୍କ ମନ୍ଦିର ରହିଛି। ତ ଆସନ୍ତୁ, ବୁଲି ଯାଆନ୍ତୁ। ଜଗତସିଂହପୁର ଜିଲ୍ଲାରେ ଏହି ମନ୍ଦିର ଅବସ୍ଥିତ। ତ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ବି ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଯେଉଁଟା କୁହନ୍ତି ସାମ୍ନା ଗେଟ୍, ଏଇଟା ହେଉଛି ସେଇ ଗେଟ୍ଟା। ଏ ସାଇଡ଼୍ରେ ଦୀପ ଲଗାଉଛନ୍ତି ମାଆଙ୍କ ମନ୍ଦିର। ଏଇଟା ହେଉଛି ପଛଟା। ମାଆଙ୍କ ମନ୍ଦିର ଚାରିକରେ ବର୍ତ୍ତମାନ ଆମେ ଗୋଟେ ଥର ପରିକ୍ରମା କରିସାରିଛୁ। ତ ଏବେ ନନାଙ୍କ ପାଖକୁ ଯିବା, ନନା କ'ଣ କହୁଛନ୍ତି, ତ ଚାଲନ୍ତୁ। ଇଆଡ଼େ ଆସ, ଇଆଡ଼େ ଆ। ତ ବର୍ତ୍ତମାନ ନନା କହିଲେ ଆଉ ଦୁଇଥର ବୁଲିବାକୁ। ଦୁଇଥର ବୁଲି ସାରି ମାଆଙ୍କ ପାଖରେ ମୁଣ୍ଡିଆ ମାରି ବାହାରି ଗଲୁ ଆମେ ବାବାଙ୍କ ମନ୍ଦିରକୁ। ତ ବାବାଙ୍କ ମନ୍ଦିର ବାହାରି ସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୋଖରୀରେ ଗୋଡ଼ ଧୋଇ ସାରି ଚାଲିଲୁ ଆମେ ବାବାଙ୍କ ପାଖକୁ। ତ ଦେଖାଉଛି ବର୍ତ୍ତମାନ ଭିଉ ଦେଖନ୍ତୁ। ଖରା ଟିକେ ଟିକେ ହେଇଛି, ତ ଅଧିକାଂଶ ଲୋକ ବି ନାହାନ୍ତି। ତ ଚାଲନ୍ତୁ ମନ୍ଦିର ଭିତରେ ମୁଁ ଦେଖୁଛି ଲୋକ ଅଛନ୍ତି ନାହିଁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର ଭିତରେ ଦେଖିବା। ଦେଖିପାରୁଥିବେ, ମନ୍ଦିର ଭିତରେ ବି ବହୁତ ଭିଡ଼ ଜଣାପଡ଼ୁଛି। ଦେଖାଉଛି ମୁଁ ପାଖକୁ, ଚାଲନ୍ତୁ ଦେଖିବା। ବହୁତ ଭିଡ଼ ଲାଗିଛି ମନ୍ଦିର ଭିତରେ। ବର୍ତ୍ତମାନ ଆଉ ଟିକେ ଲେଟ୍ ହେଇଯିବ। ତ ସେକର ଗୋଟେ ଆମର ମା ଦୁର୍ଗାଙ୍କ ଭସାଣି ଯାତ୍ରା ବି ଅଛି, ତ ବହୁତ ଜଲ୍ଦି ଯିବାକୁ ପଡ଼ିବ ଗାଁକୁ ଯିବା ପୁଣି। ବାବାଙ୍କ ମନ୍ଦିର ଭିଉ କିଛି ଏମିତି ଅଛି, ଦେଖନ୍ତୁ। ଏକର ଗୋଟେ ଡୋର ଲଗାଯାଉଛି ମନ୍ଦିର ସାଇଡ଼ରେ, ଏକର ଗୋଟେ ଦୀପ, ସାଇଡ଼ ଦୀପ ଲଗାଯାଉଛି। ବର୍ତ୍ତମାନ ମୋ ବୋଉ ଏଇନା ବର୍ତ୍ତମାନ ଦୀପ ବୁଲଉଛନ୍ତି। ଦେଖିକି ଲୁଗା ଲାଗିବ। ଦୀପ ଲଗାଇବା ପାଇଁ କେତେ ଭିଡ଼ ଦେଖିପାରୁଥିବେ। ଦୀପ ଲଗାଇବା ପାଇଁ ବହୁତ ଭିଡ଼। ତ ଆମେ ଲଗେଇ ସାରି ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ଚାଲୁ ବର୍ତ୍ତମାନ ଘରକୁ। ଏଲି ତାର ଆଗରେ ଚାଲିଛି, ସୋନୁ ପଛରେ, ଦେଇ ତାର ଫଟୋ ଉଠଉଛି ପଛରେ। ନାଇଁ, ଫଟୋ ଥାଉ, ପରେ ଉଠେଇବୁ। ଏଲି କହିଲା ତାର ଫଟୋ ବହୁତ ଉଠେଇବ। ଉଠଉଛୁ, ଆଉ ଉଠା ନା ଫଟୋ। ଦେଖନ୍ତୁ, ଏଇଟା ହେଉଛି ଯେଉଁଟା ମେନ୍ ଗେଟ୍ ଫଟୋ କହୁଛନ୍ତି। ଉଠେଇବାକୁ ପାଗଳ ହେଇଯାଉଛନ୍ତି ସବୁ। ମୁଖ୍ୟ ଦ୍ୱାର ଏଇଟା କେତେ ବଡ଼। ତାର ଖରା ହେଉଛି, ଜଲ୍ଦି ପଳେଇ ଯିବା ଚାଲୁନ। ମୋର ତ ଦେଖାଉଛି, ଏଇଟା ହେଉଛି ମୁଖ୍ୟ ଦ୍ୱାର, ଯେଉଁଟା ମେନ୍ ଗେଟ୍, ବଡ଼ ଦ୍ୱାରଟା। ଏଇ କରେ ହିଁ ପ୍ରଥମ ଦ୍ୱାର ଗେଟ୍, ଏଇଠି କରି ହିଁ ଏଣ୍ଟ୍ରି କରନ୍ତି। ତ ଚାଲନ୍ତୁ। ତ ମାଆଙ୍କ ପୀଠ ବି ଦେଖେଇଲି ଆଉ ବାବାଙ୍କ ପୀଠ ବି ମୁଁ ଦେଖେଇଲି। ସେ ଦୁଇ ଜଣ ତାଙ୍କର ଫଟୋ ଉଠେଇଲି, ବାବାଙ୍କ ପୀଠ ବି ଦେଖେଇଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।